ଜ୍ୟୋତିଷରେ ପ୍ରତ୍ୟେକ ଗ୍ରହଙ୍କର ଦୁଇଟି ବିଶେଷ ସ୍ଥାନ ଅଛି, ତାଙ୍କର ଘର ଏବଂ ତାଙ୍କର ଅଫିସ। ଘରେ ଗ୍ରହମାନେ ଆରାମ କରନ୍ତି, ଶାନ୍ତ ଓ ସ୍ୱାଭାବିକ ରୁହନ୍ତି, କିନ୍ତୁ ମୂଳ ତ୍ରିକୋଣରେ ଗ୍ରହମାନଙ୍କର ଅଫିସ ଭଳି ସେଠାରେ ସବୁକିଛିର ପରିବର୍ତ୍ତନ ହୁଏ। ଅଫିସରେ ଗ୍ରହମାନେ ତାଙ୍କର ପ୍ରକୃତ ଶକ୍ତି ଦେଖାନ୍ତି, ନିଜର ଉଦ୍ଦେଶ୍ୟ ଓ ଧର୍ମକୁ ପୂରଣ କରନ୍ତି। ଯେପରି ମଙ୍ଗଳ ମେଷରେ ଯୋଦ୍ଧାମାନଙ୍କୁ ଟ୍ରେନ୍ କରନ୍ତି, ବୁଧ କନ୍ୟାରେ ଡେଟା ଆନାଲିସିସ୍ କରନ୍ତି, ବୃହସ୍ପତି ଧନୁରେ ଜ୍ଞାନ ପ୍ରଦାନ କରନ୍ତି, ଶୁକ୍ର ତୁଳାରେ ସୃଷ୍ଟି କରନ୍ତି ସୌନ୍ଦର୍ଯ୍ୟ ଓ ଶନି ପରିଚାଳନା କରନ୍ତି ନୀତି ଓ ଲୋକମାନଙ୍କୁ କୁମ୍ଭରେ ରହି। ସେଥିପାଇଁ ତୁମର କୁଣ୍ଡଳୀରେ କୌଣସି ଗ୍ରହ କେତେ ଶକ୍ତିଶାଳୀ ଜାଣିବାକୁ ହେଲେ ପ୍ରଥମେ ଦେଖିବାକୁ ପଡ଼ିବ ସେ ଘରେ ଅଛନ୍ତି କି ଅଫିସରେ। କାରଣ ମୂଳ ତ୍ରିକୋଣ ଠାରୁ ହିଁ ଆରମ୍ଭ ହୁଏ ଗମ୍ଭୀର କାମ, ସେଇଠାରୁ ଗଢ଼ି ଉଠେ ଭାଗ୍ୟ।